ବର୍ତ୍ତମାନ ତେଲରୁ ଧୂଆଁ ବାହାରିଗଲା ପରେ କିଛି କଟା ପିଆଜ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆମେ ସେଥିରେ ପକେଇବା କିଛି ବାଟିକି ରଖିଦେବା ପିଆଜ ଆଣ୍ଡ ଅଦା ରସୁଣ ପେଷ୍ଟ। ଆକୁ ବର୍ତ୍ତମାନ ପାଇଁ କଷିବା, ଏଥିରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ତାପରେ ଅଦା ନା ଇଆଡ଼େ। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏଥିରେ ଚିନି ଅପସନାଲ୍ ଅଛି। ଯେଉଁମାନେ ଡାଇବେଟିସ୍, ସେମାନେ ଖାଇବେନି। ଟିକେ ହଳଦୀ ପକେଇବା କଲର୍ ଆସିବା ପାଇଁ। ବର୍ତ୍ତମାନ ଆଡ଼୍ କରିବା ଲଙ୍କା ୱିଥ୍ ଟମାଟୋ ପ୍ୟୁରି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଇଟମ୍ର ନାଁ କଲରା ବେସର ହେଇଥିବାରୁ ବର୍ତ୍ତମାନ ଆଠି ଆମେ ଆଡ଼୍ କରିବା ବେସର। ପ୍ରୟାସ ତୁ ଷ୍ଟାର୍ଟ। ଯେହେତୁ ଆମେ ସୋରିଷ ବାଟଣ ପକେଇଛେ, ତାକୁ ଅଳ୍ପ ସମୟ ପାଇଁ କଷିବା। 5 ମିନିଟ୍ ଛଡ଼ା ହେବ। ବର୍ତ୍ତମାନ ଆଡ଼୍ କରିଦେବା ଆଳୁ ୱିଥ୍ କଲରାକୁ। ସିଝେଇ କରିପାରିବେ, କଞ୍ଚା ବି କରିପାରିବେ। କଞ୍ଚା କରିପାରିବେ ଆଉ ସିଝେଇକି ବି କରିପାରିବେ। ଯେହେତୁ ଆମେ କଞ୍ଚା ଟ୍ରାଏ କରୁଛୁ, ଭାବୁଛୁ ଭଲ ଲାଗିବ। ତ କିଛି ସମୟ କଷିକି ଆମେ ପାଣି ଦେଇଦେବା। ପାଣି ଦେଇଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଗୋଟେ ପିଓର ଦେଶୀ ଆଇଟମ୍। ଆକୁ ବର୍ତ୍ତମାନ ସମସ୍ତେ ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି କଲରା ବେସର। ତାକୁ ଟିକେ ବର୍ତ୍ତମାନ ଜିରା ଆଉ ସୋରିଷ ତେଲ। ବର୍ତ୍ତମାନ ଫାଇନାଲି ଆମର ପ୍ରସ୍ତୁତ ହେଇଗଲା କଲରା ସୋରିଷ ବାଟଣ।